ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ଓଡ଼ିଆ ଘରର ପ୍ରସିଦ୍ଧ ଖାଦ୍ୟ କାଞ୍ଜି। ତା ପାଇଁ ଆବଶ୍ୟକ ସାମଗ୍ରୀ ଭେଣ୍ଡି, ଭୃସୁଙ୍ଗା ପତ୍ର, କିଛି ଆପଣଙ୍କର କଞ୍ଚା ରସୁଣ, ବାଇଗଣ, ବୋଇତାଳୁ। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିକି ଆପଣଙ୍କର କଟା ଯାଇଥିବା ବୋଇତାଳୁ, ବାଇଗଣ ଆଉ ଭେଣ୍ଡିକୁ ଭଲସେ ଭାଜି ନେବେ। ତାକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ଭାଜିବା ସମୟରେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ମଧ୍ୟ ଦେବେ। ଦେଖନ୍ତୁ କେମିତି ତାକୁ ଆସ୍ତେ ଆସ୍ତେ ମୁଁ ତାକୁ ଭାଜୁଛି ଏଇଠି। ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବେ। ଯଦି ବି ମଝିରେ ମଝିରେ ମିଡ଼ିୟମ୍ ଫ୍ଲେମ୍ ଦେଇକି ଫେର ବନ୍ଦ କରିକି ଦେଖୁଥିବେ। ତାପରେ ଆମେ ଦହି, ତିଆରି ହେଇଥିବା ଦହି ବା ଆପଣଙ୍କର ଯେଉଁ ଘିଅରେ ଯେଉଁ ମାରିଥିବେ, ଘିଅ ଲହୁଣୀ ମରା ଦହିକୁ ତା ଉପରେ ଢାଳି ଦେବେ। ଢାଳି ଦେଇ ସାରିଲା ପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇ କନସିଷ୍ଟାନ୍ସିରେ ଯେତିକି ରହିଛି, ଏଇ କନସିଷ୍ଟାନ୍ସିଟା ରଖିବେ ହିଁ କାଞ୍ଜିଟା ହିଁ ବହୁତ ଭଲ ଲାଗିବ। ଏହାପରେ ଆପଣ ତାକୁ ଫୁଟଣ, ଲଙ୍କା ଆଉ କିଛି ଆପଣଙ୍କର ଭୃସୁଙ୍ଗା ପତ୍ର ଦେଇ ତାକୁ ବଘାରି ଦେବେ। ତା ସହିତ ମଧ୍ୟ ରସୁଣ କିଛି ପକାଇବେ। ପ୍ରସ୍ତୁତ ହେଇଗଲା ଆମ ଓଡ଼ିଆ ଘରର କାଞ୍ଜି। ଆମର ଓଡ଼ିଆ ଘରର କାଞ୍ଜି କିଏ କିଏ ତ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ନୂଆ ବ୍ଲଗ୍ରେ ଆମେ ଫେର ଆଉ ଥରେ ନିଶ୍ଚିନ୍ତ ଦେଖାହେବା କିଛି ନୂଆ ରେସିପି ନେଇକି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଏଇ ଏମିତି ମାନେ ଯେଉଁ ଭଳିଆ ଟାଇପ୍ରେ ମୁଁ ଭାଜୁଛି, ଟିକେ ମାନେ ରସୁଣଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭଲକି ଛୁଙ୍କ ଦେବା ଆଗରୁ ଟିକେ ଭାଜି ନେବେ, ତାହେଲେ କାଞ୍ଜିଟା ଆପଣଙ୍କର ଆହୁରି ସୁଆଦିଆ ଲାଗିବ। ଯଦି କଞ୍ଚା ରସୁଣରେ ଆପଣ ଭାଜିବେ, ଏତେ କାଞ୍ଜିଟା ସୁଆଦିଆ ଆସେ ନାହିଁ, ରସୁଣଟା କଞ୍ଚା କଞ୍ଚା ଲାଗେ। ଦେଖନ୍ତୁ କେମିତି କାଞ୍ଜିଟା ଆମେ ବଘାରୁଛେ। ଯଦି ବେଶୀ କ୍ୱାଣ୍ଟିଟିର ଥିବ ତ ଅଧା ଅଧା କରିକି ମୋ ଉପରେ ଢାଳି ଦେବେ, ତାପରେ ଦେଇକି ଭାଜିବେ। ନହେଲେ ଡାଇରେକ୍ଟ ଆପଣ ଭାଜି ଦେଇପାରିବେ। ଯେହେତୁ ମୋର ଛୋଟ ପ୍ୟାନ୍ଟା ଥିଲା, ସେଥିପାଇଁ ମୁଁ ତାକୁ ଅଧା ଅଧା କରିକି ତାକୁ ଛୁଙ୍କ ଦେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର କାଞ୍ଜି। ସୁନ୍ଦର ଦେଖାଯାଉଛି। ଏହାକୁ ଭାତ ସହିତ ମଧ୍ୟ ବହୁତ ଆରାମସେ ଗରମ ଦିନରେ ଖାଇହେବ।